ଓଡ଼ିଆପୁଅ ସୁବେଦାର ନୁଦୁରାମଙ୍କୁ ମରଣୋତ୍ତର ବୀରଚକ୍ର ସମ୍ମାନ, ଓଡ଼ିଶା ପୋଲିସର ସୁଧୀର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ, ଗଲୱାନ ସଂଘର୍ଷରେ ଶହୀଦ ସୈନିକମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। କେନ୍ଦ୍ରାପଡ଼ାରେ ଖୋଲିଲା ସ୍ୱାସ୍ଥ୍ୟ ସେବାର ପୋଲ, ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ପରେ ଶହ ଶହ ମହିଳା ଶୋଇଛନ୍ତି ପାଲ ଉପରେ, ହସ୍ପିଟାଲ କରିଡର ଭିତରେ କାନ୍ଦୁଛି ମା, କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ୱାସ୍ଥ୍ୟ ବିଭାଗ। ମମିତା ମେହର ପ୍ରସଙ୍ଗ, ନିଆଁରେ ଘିଅ ଢାଳିଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ନୀତି ଓ ନୈତିକତାର କଥା କହି ଦାମଙ୍କ ତେରଛା ବାଣ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଧାନସଭାରେ ପ୍ରଶ୍ନକାଳ ବେଳେ ହୋହଲ୍ଲା କରିପାରିବେନି ବିରୋଧୀ, ବାଚସ୍ପତିଙ୍କ ଇସାରା ପରେ ବିରୋଧୀ ଶିବିରରେ କମ୍ପନ, ବିରୋଧୀଙ୍କ ସ୍ୱର ଚାପିବାକୁ ହେଉଛି କି ଉଦ୍ୟମ। ସରିଲା ବିଜେପିର ପଦାଧିକାରୀ ବୈଠକ, ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ, ସ୍ଥାନ ପାଇଲା ଅନେକ ସମ୍ବେଦନଶୀଳ ପ୍ରସଙ୍ଗ, ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ହାତୀଙ୍କ ଉତ୍ପାତକୁ ନେଇ ଆଠଗଡ଼ରେ ଫରେଷ୍ଟରଙ୍କ ସମ୍ମୁଖରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ, ହାତୀ ଦଳିବାରୁ ବ୍ୟାପକ ଫସଲ ନଷ୍ଟ, ବନ କର୍ମଚାରୀଙ୍କ ଅବହେଳାକୁ ଦାୟୀ କଲେ ଚାଷୀ। ଶିକ୍ଷାନୁଷ୍ଠାନରେ ପୁଣି ପଶିଲା କରୋନା, ଭୀମସାରରେ 29 ଛାତ୍ରଛାତ୍ରୀ କରୋନା ପଜିଟିଭ, ସୁନ୍ଦରଗଡ଼ ଛାତ୍ରୀ ନିବାସରେ କରୋନା ଆତଙ୍କ, 50ରୁ ଅଧିକ ଛାତ୍ରୀ ପଜିଟିଭ। ରାଜ୍ୟ ସରକାର ଚାଷୀଙ୍କୁ ଡିପ୍ ବୋରୱେଲ ଦେବାକୁ ଘୋଷଣା କରିଦେଲେ ଅଧପନ୍ତରିଆ, ପମ୍ପ ନ ଲଗାଇ 10 ବର୍ଷ ପରେ ବିଦ୍ୟୁତ ବିଲ୍ ପଠାଉଛନ୍ତି ସରକାର। ଖୋଲିଲା ଉଚ୍ଚ ଜଳସେଚନର ସତ, ଅନୁଗୁଳ ଫଲଲହଡ଼ାରୁ ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ।